ପାଗରେ ପରିବର୍ତ୍ତନ ଘଟିଛି ଏବଂ ମେଘୁଆ କୋହଲା ପାଗ ଲାଗି ରହିଛି, ତେଣୁ ଶୀତର ପ୍ରକୋପ କିଛିଟା ଥମିଛି। ସର୍ବନିମ୍ନ ତାପମାତ୍ରାରେ ଗତ ଦୁଇ ଦିନ ଧରି କ୍ରମାଗତ ଭାବେ ବୃଦ୍ଧି ଘଟିଛି। କେନ୍ଦୁଝରକୁ ଛାଡ଼ିଦେଲେ ବାକି ସମସ୍ତ ସ୍ଥାନଗୁଡ଼ିକରେ 10 ଡିଗ୍ରୀ ସେଲସିୟସ ଉପରେ ରହିଛି ସର୍ବନିମ୍ନ ତାପମାତ୍ରା। ବୁଧବାର ରାତିରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆକାଶ ମେଘୁଆ ରହିବା ସହିତ ପାଗ କୋହଲା ରହିଛି। ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପାଗରେ ଯେଭଳି ଭାବରେ ପରିବର୍ତ୍ତନ ଘଟିଛି, ପାଗ ମେଘୁଆ ରହୁଛି ବର୍ତ୍ତମାନ, କୋହଲା ରହିଛି ଏବଂ ଏଥିଯୋଗୁଁ ଶୀତର ପ୍ରକୋପ ମଧ୍ୟ କିଛିଟା କମିଯାଇଛି, ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି, ବ୍ରହ୍ମପୁରରେ କେମିତି ସ୍ଥିତି ଦେଖୁଛନ୍ତି, ଅନୁଭବ କରୁଛନ୍ତି? ହଁ ସୁନିତା, ପାଗଟା କୋହଲା ହେଇନି ତ ବରଂ ମୁଁ କହିପାରିବି ମନଟାକୁ କୋହଲା କରିଦେଉଛି। କାରଣ ବର୍ତ୍ତମାନ ଯାହା ଆମେ ଦେଖୁଛୁ ପାଗର ସ୍ଥିତି, ସବୁଆଡ଼େ ଗୋଟେ କୋହଲା ପାଗ ସହିତ ଗୋଟେ ଭିଜା ଭିଜା ମାଟି ମୋତେ ଦେଖିବାକୁ ମିଳୁଛି। କାରଣ ରାତିରେ ମଧ୍ୟ ବର୍ଷା ହେଇଥିଲା, ସକାଳେ ମଧ୍ୟ କେତେବେଳେ କେମିତି ଝିପିଝିପି ବର୍ଷା ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିଲ୍ଲା କୋର୍ଟ ପରିସରରେ, ଯେଉଁଠିକି ଆମେ ଦେଖୁଛୁ ଯେ କେଉଁ ପ୍ରକାର ସ୍ଥିତି ଅଛି ଜାଣିବା ପାଇଁ ଆମେ ଆସିକି ପହଞ୍ଚୁଛୁ। ବିଶେଷ କରି ଲୋକଙ୍କ ମନରେ କେଉଁ ପ୍ରକାର ଆଗ୍ରହ ରହିଛି, କେଉଁ ପ୍ରକାର ଆବେଗ ରହିଛି ଏଇ ଯେଉଁ କୋହଲା ପାଗକୁ ନେଇକି, ତାଙ୍କ ମନ କ'ଣ କହୁଛି, ତାଙ୍କର ଶରୀର କ'ଣ କହୁଛି, ତାଙ୍କ ମୋର ଶୁଣିବା କ'ଣ କହିବା ଆଜ୍ଞା, ଯେଉଁ କୋହଲା ପାଗ ଲାଗି ରହିଛି ତ କାମ କରିବାକୁ କେତେ ଇଚ୍ଛା ଲାଗୁଛି ସେଇଟା ଆମେ ପଛରେ ଜାଣିବା ପାଇଁ। ଦୀର୍ଘ ଦୁଇ ଦିନ ହେଲାଣି 1 ତାରିଖରୁ କହିଲେ ଚଳେ ଏଇ ଯେଉଁ କୋହଲା ପାଗ ହେଇଛି, ଏ ପାଗରେ ମଣିଷ ନିଜେ ଅଳସୁଆ ହେଇଯାଏ। କାରଣ ଆମେ ସୂର୍ଯ୍ୟକିରଣ ଦୁଇ ଦିନ ହେଲା ଦେଖିନାହୁଁ, କୋହଲା ଥଣ୍ଡା ଶୀତ ଦିନ କୋହଲା ପାଗ। ଯଦି ନୂଆ ବର୍ଷରୁ ଆମକୁ ଏ ପ୍ରକାର ପାଗ ଆସିଲା ତାହେଲେ ଦୀର୍ଘ ବର୍ଷ ପଡ଼ିଛି, କ'ଣ କରାଯିବ ତାହା ସମୟ କହିବେ। ଆପଣ ଆଇନଜୀବୀ ଜଣେ ତ ପାଗ କୋହଲା ବୋଲି ଆସୁଛନ୍ତି ନା ନାହିଁ? ଆମେ ଆଇନଜୀବୀ, ଲୋକ ବାହାନା କରିବେ ଆଜ୍ଞା ଆମ ଗାଁରେ ବର୍ଷା ହେଉଛି ଆମେ ଆସିପାରିଲୁନି। ଏକମତ ନାହିଁ, କାମ ଯାହାର ଅଛି ସେ କାମ କରିବ, କିନ୍ତୁ ଉତ୍ତର ଭାରତରେ ଯେଉଁ ଟାଇପ୍ର ବରଫ ପଡ଼ିକିରି ଯେମିତି ଥଣ୍ଡା ହେଉଛି ଆମର ଏଇଠି ସେତିକି ନାହିଁ। ଆମେ ତ ପ୍ରାୟ ବହୁତ ବର୍ଷ ପରେ ଏ ଥଣ୍ଡାର ମଜାଟା ନେଉଛୁ, କାହିଁକି ନା ଦେଖନ୍ତୁ 10 ମାସ କି 11 ମାସ ପ୍ରାୟ ଖରାରେ ହିଁ ସିଝୁଛୁ, ତେଣୁ ଏଇ ଯେଉଁ ମାସେ ଏ ବର୍ଷର ଯେଉଁ ଥଣ୍ଡାଟା ହେଇଛି ସେଥିପାଇଁ ଆମ ବଡ଼ ଖୁସି ଲାଗୁଛି। କାମ କରିବା ପାଇଁ ଜିଲ୍ ମଧ୍ୟ ଆସୁଛି, କମ୍ ପଇସା ମିଳୁ ଜିଲ୍ ଆସୁଛି। ଆଜ୍ଞା ଆପଣଙ୍କୁ କେମିତି କାମ କରିବାକୁ ଜିଲ୍ ଆସୁଛି ନା ଟିକେ ଅଳସ ଅଳସ ଲାଗୁଛି? ମୋତେ ତ କାହିଁକି ଆଜ୍ଞା ଟିକେ ଅଳସ ଅଳସ ଲାଗୁଛି, ଯାହା ମୁଁ ଦେଖିଲି ସକାଳେ ଯେ ବର୍ତ୍ତମାନ ବିଭିନ୍ନ ଚାହା ଖଟିରେ ଲୋକଙ୍କ ଭିଡ଼ ଜମୁଛି, ଏବେ ବି ଦେଖୁଛୁ ଆମେ ଚାହା ଖଟିରେ ଲୋକଙ୍କ ଭିଡ଼ ଜମୁଛି, ଆଉ ସିଆଡ଼େ ମଧ୍ୟ ବାଦାମ ମଧ୍ୟ ଭଜା ଚାଲିଛି, ସେ ଭଜା ମାଦାମର ଟିକେ ମଜା ନେବା। ଆଚ୍ଛା, ନିଶ୍ଚିତ ଭାବେ ଟିକେ ଅଳୁସୁଆ ଅଳୁସୁଆ ଲାଗୁଛି, ଆଉ ଏ ଯେଉଁ ଥଣ୍ଡା ନେବାର ମଜା ଆଉ ସୁବିଧା ଭିତରେ ଆମର ଅସୁବିଧା ବି ହେଉଛି, ପ୍ରେସର ବି ଟିକେ ଘାଟା ହେଉଛି, ଆଉ ଚା' ପାଇଁ ଖର୍ଚ୍ଚ ହେଉଛି, ବାଦାମ ପାଇଁ ଖର୍ଚ୍ଚ ହେଉଛି, ଏବଂ ପକୁଡ଼ି ଖାଇବା ପାଇଁ ବି ଇଚ୍ଛା ହେଉଛି, କାମ କରିବାକୁ ଇଚ୍ଛା ନାହିଁ। ଥଣ୍ଡା ପାଗଟା ଗୋଟେ ମଜା, କିନ୍ତୁ ବାଦାମରେ ଖର୍ଚ୍ଚ ହେଉଛି, ଚାଲନ୍ତୁ ଟିକେ ବାଦାମର ମଜା ଟିକେ ନେବା। ତ ଆମେ ଦେଖୁଛୁ ତ ବହୁତ ସୁନ୍ଦର ଭାବେ ବାଦାମ ସବୁ ଭଜା ହେଉଛି ଏଠି, ଗରମ ଗରମ ବାଦାମ। କ'ଣ ଭାଇ, ବେପାର କିଛି ହେଉଛି ନା ନାହିଁ କୋହଲା ପାଗରେ? ଦେଖିବା କେମିତି ଲାଗୁଛି, ଗରମ ଅଛି କ'ଣ, ଭିତରେ ଗରମ କରି ରଖିଥିଲ ନା କ'ଣ? ଆପଣ ଯୋଉଟା କହିଲେ ଠିକ କଥା ଆଜ୍ଞା, ବାଦାମ ଏତେ ବଢିଆ ଲାଗୁଛି, ନିଶ୍ଚୟ ଏଠି ଠିଆ ହେଲେ ପଇସା ସରିବ ଆଉ। କ'ଣ ଭାଇ, ଭଲ ଲାଗୁଛି? ପାଗ ଭଲ ଅଛି, ବାଦାମ ବି ଭଲ ଲାଗୁଛି। ଆରେ ମୁଁ ଖାଇଲି ପରା, ଏବେ ଜେଷ୍ଟ ନା ଏବେ ଖାଇଲି, ଆଗରୁ ବି ଖାଉଛି। କଣ ଭାଇ ସତ କଥା କହିଲ, କେତେ ବେପାର ହେଲାଣି ଟଙ୍କାର ବିକ୍ରି କରିସାରିଲେଣି? ସୁନିତା ଦେଖୁଥିଲେ ଯାହା ଭାଇମାନେ କହୁଥିଲେ ପୁରା ଅକ୍ଷର ଅକ୍ଷର ସତ, କାରଣ ଯୋଉ କୋହଲା ପାଗ ସିଆଡ଼େ ଝିପି ଝିପି ବର୍ଷା ମଝି ମଝିରେ ହେଉଛି, ତ ତାର ମଜା ନେବା ପାଇଁ କିଏ ଚାହା ଖଟିରେ ଭିଡ଼ ଜମଉଛି ତ ଆଉ କିଏ ବାଦାମ ଖଟିରେ ଭିଡ଼ ଜମଉଛି, ଯାହା କହିଲେ ପୁରା ସତ ଆଜ୍ଞା। କ'ଣ କହିବେ, ବାଦାମ ଖଟିର ମଜା ନେଲେଣି ନା? ବହୁତ ବଢ଼ିଆ ଲାଗୁଛି ଆମର ଏଠି ବାଦାମ ଏମିତି ଦେଉଛି, ମୁଁ ଦେଖିପାରୁନି ଅନ୍ୟ କେମିତି କେଉଁଠି ଗୋଟେ ମିଳିଲା ଭଳିଆ, ବହୁତ ବଢ଼ିଆ ବାଦାମ ଇଏ ଦିଏ। ଆର ସେ ବାଦାମ ଆସିଲେ କେତେ ଜଣ ଜଗିଥାନ୍ତି, ଏଇ ଆସିଲେ ହେଣି ତାର ବାଦାମ। କେତେ ଜଣ କହୁଛନ୍ତି ଏମିତି ଯେଉଁ ପାଗ କୋହଲା ପାଗରେ ଘର ଛାଡ଼ିକି ବାହାରକୁ ଯିବାକୁ ଇଚ୍ଛା ହେଉନି,
ଆପଣ ମନ ସେମିତି କହୁଛି କି? ନାଇଁ ନାଇଁ, କାମ ତ କରିବାକୁ ପଡିବ, ପେଟ ପାଟଣା କଥା, କାମ ନ କଲେ ନ ଚଳେ, କଣ ଆଜ୍ଞା? କାମ ତ ନିହାତି ଦରକାର। प्रकाश पटनायक सीधासख सूचना देखते स्थानीय लोकों सहित आलोचना करुंच ब्रह्मपुर भी मेघुआ पाग कोहला पाग लगे लगी रही कि स्थानीय लोकों भर प्रतिक्रिया रही है से संपर्क में अधिक सूचना देते हैं।